ନଡ଼ିଆରେ ଲାଗିଥାଉ କଥା ଗରୁ ମୁକୁଟା ନଡ଼ିଆରେ ଲାଗିଥାଉ କଥା ନଡ଼ିଆ নহলে ভাঙিবি মু তো নড়িয়া নড়িয়া ନାଇଁ ବାବା ତୁ ନେବ ତୁ ମୁଁ ହେଇକି ବାପକୁ ତୁ ନବୁ নড়িয়া নড়িয়া ଖରକୁଆସ କଥା ବୁଝୁଛି নেই যা তো আর जुआड़े जाऊचु जा गाड़ी वाला नड़िया मोने जीवु ବାପା ନଡ଼ିଆକୁ ଦେଖିନା ହସିବୁ ସାଙ୍ଗମାନଙ୍କ ସହିତ ହି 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 ହବୁ ମୋ କରିକି ରହିବୁ ଯା ମଣ୍ଟୁ କରିବାକୁ ଯା କଣ ଆଜ୍ଞା ଆଜିଠୁ ମୋ ଘରେ ତୋ ପାଇଁ କୌଣସି ଜାଗା ନାହିଁ ମୋ ଘର ତ ହେଲା 7 ପର